କରୋନା ଚକ୍ର ବିହୋରେ ରାଜଗାଙ୍ଗପୁର ଏବେ ସହର ସାରା କରୋନା ଭୂତାଣୁ ଭୟଙ୍କର ରୂପ ଧାରଣ କରିଛି। ଏଥିପାଇଁ ପ୍ରଶାସନ ସହର ସାରା ଦୁଇ ଦିନ ପାଇଁ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଡାକବାଜି ଦ୍ୱାରା ଲୋକମାନଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ସମାଜକୁ ବଞ୍ଚାଇବାକୁ ସାମାଜିକ ଦୂରତ୍ୱ ଏବଂ ଲକ୍ଡାଉନ୍ ସାମ୍ପ୍ରସାରିତ ପରିସ୍ଥିତିରେ ସମାଜର ସବୁଠାରୁ ଭଲ ପ୍ରତିଷେଧକ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି ଉକ୍ତିକୁ ସହର ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଏହାକୁ ସଫଳ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି ଏବଂ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।